ଏଟା ୱାର୍ଲଡ ପିସ୍ ରାଇଡ୍ ମୋର ସେକେଣ୍ଡ ପାର୍ଟ ଫାର୍ଷ୍ଟ ପାର୍ଟ କରିଥିଲି ଆପଣ ମାନେ ବି ଜାଣିଥିବେ 2018 ରେ ମୋତେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ସଦସ୍ୟ ମାନେ ମୋତେ ଫ୍ଲାଗ୍ ଅପ୍ କରାଇଥିଲେ ସେତେବେଳେ 2018 ରେ ତାପରେ 2018 ପରେ ମୋ ମାଇଣ୍ଡରେ ଥିଲା ଆଉ ଗୋଟେ ବଡ ରାଇଡ୍ କରିବି କୁଆଡେ କରିବି କୁଆଡେ କରିବି ଇଣ୍ଡିଆ ପ୍ଲାନ୍ କଲି ଏବେ ବି ମୋତେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବାଲା ସଦସ୍ୟ ମାନେ ସବୁ ଅଛନ୍ତି ମୋ ସାଙ୍ଗରେ ସେମାନେ ବି ମୋତେ ଆଜି ମୋ ଏଇ ଫ୍ଲାଗ୍ ଅପ୍ ରେ ଜଏନ୍ କରୁଛନ୍ତି ମୋର ଏମ୍ ଅଛି ଯେ ୱାର୍ଲଡ ପିସ୍ ରାଇଡ୍ ଯୋଉଟା ମୁଁ କରୁଛି ଆଉ ଯେମିତି ୱାର୍ଲଡ ଭିତରେ କଣ୍ଟ୍ରି କଣ୍ଟ୍ରି ଭିତରେ ଯୋଉ ୱାର୍ ଚାଲିଛି ଯୋଉଠି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି ମୁଁ ଚେଷ୍ଟା କରିବି କେତେଟା କଣ ଯେମିତି ୟୁଟିଲାଇଜ୍ ଭାରତ ଭିତରେ ବି କରିଛି ନା ଭାରତ ପୁରା ଟୋଟାଲ ଭାରତ ସରିଯାଇଛି ମୋର ମୋର କାଶ୍ମୀର ଟୁ କନ୍ୟାକୁମାରୀ ଗୋଲ୍ଡେନ୍ କ୍ୱାଡ୍ରିଲେଟେରିଆଲ ମୁଁ ଲଦାଖ ଚାରିଥର ଯାଇଛି ବାଇକ୍ରେ ସୋଲୋ ଆଉ ବିଗ୍ ପାଇପ୍ କରିଛି 21-360 ପାଇପ୍ କରିଛି ଆଇରନ୍ ବଟ୍ କରିଛି ଗୋଟେ ଦିନରେ ମୁଁ 1800 କିଲୋମିଟର ବାଇକ୍ ଚଲେଇଛି 100 ଦିନର ଗସ୍ତ ଅଛି ମୋର ମୁଁ ଟାର୍ଗେଟ ରଖିଛି 100 ଡେଜ୍ 3.5 ମାସ 100 ଡେଜ୍ 2-5 ଦିନ ତ ପାଖାପାଖି ହବ 100 ଦିନ 30 କଣ୍ଟ୍ରି ଆଉ 25,000 କିଲୋମିଟର ମୋ ଟାର୍ଗେଟ ଅଛି ମୁଁ ବାର୍ତ୍ତା ନେଇକି ଯାଉଛି ଯେ ଏଇଟା ଗୋଟେ ୱାର୍ଲଡ ପିସ୍ ରାଇଡ୍ ମୁଁ କରୁଛି ଯେମିତି ଦେଶ ଦେଶ ମଧ୍ୟରେ ଝଗଡା ଲାଗୁଛି ଯେ ୱାର୍ ହଉଛି ଯେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି ମୁଁ ସେ ବାର୍ତ୍ତା ନେଇକି ଯାଉଛି କେତେଟା ସେଟାକୁ ନ୍ୟୁଟ୍ରାଲାଇଜ୍ କରିହବ ବହୁତ ଖୁସି ମୁଁ ବହୁତ ଖୁସି ମାନେ ମୁଁ ଏକ୍ସପ୍ରେସ କରିପାରିବିନି ଯେ ମୁଁ କେତେଟା ଖୁସି ସମସ୍ତେ ଆଜି ମୋର ସାଙ୍ଗ ସାଥି ଭାଇ ବନ୍ଧୁ ସମସ୍ତେ ମୋ ଫ୍ୟାମିଲି ମେମ୍ବର ସମସ୍ତେ ଏଠି ଅଛନ୍ତି ତ ମୁଁ ସେଥିପାଇଁ ବହୁତ ଖୁସି